ଭାଇ ଗାଁ ଭାଇ ଇଜ୍ଜତ ରଖିଲେ। ଭଗବାନ ମଙ୍ଗଳ କରନ୍ତୁ, ଈଶ୍ୱର କରନ୍ତୁ, ରଜି ଭାଇ ବିଟୁ ଆମର ଉତ୍ତର ଉତ୍ତର ଉନ୍ନତି ହଉ, ଧାର୍ମିକ ପରିପୂର୍ଣ୍ଣ ହଉ, ଯଦ ଭଗବାନ ମନସ୍କାମନା ପୂର୍ବ ପୂର୍ଣ୍ଣ ହଉ, ଗ୍ରହନିଷ୍ଠ ଶାନ୍ତି ହଉ, ସଂସାର କାଳ ଦୂରୀଭୂତ ହଉ, ଗ୍ରହନିଷ୍ଠ ଶାନ୍ତି ହଉ, ପରାନନ୍ଦ ଏକ ବାର ଆହୁରି ଏକ ବାର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଆଜି ଆମର ଏଠି ରତି ଭାଇ ମିଠୁ ନାବା ଆମମାନେ କଳାକାର ମାନଙ୍କୁ ଭୋଜି ଦଉଛନ୍ତି ଶିବ ମନ୍ଦିରରେ। ଆମର କୋଣାର୍କ ମନ୍ଦିରଟେ ପଡିଛି ଚରପଡ଼ାରେ, ତେଣୁକରି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ତେଣୁକରି ସେଇ ଠାକୁର ମନ୍ଦିର ପ୍ରାଙ୍ଗଣ ଭିତରେ ଶିବଙ୍କ ଦର୍ଶନ କରିଛୁ, ସେ ଉଦ୍ଦେଶ୍ୟରେ ଗୋଟେ ଭଜନ ବିକଳି ଭାଇ ଚାହୁଁଛନ୍ତି ଗୋଟେ ଗୀତ ବୋଲିବା ପାଇଁ କଣ ମନ୍ଦିର ଠାକୁରଙ୍କ ମନ୍ଦିରକୁ ଆସିଛି ସେ ଆଜି କଳାକାରଙ୍କୁ ଆଜି ବହୁତ ଉତ୍ସାହିତରେ କଳାକାରଙ୍କୁ ଆଜି ବହୁତ ଡାକିଛନ୍ତି। 30-40 ଜଣଙ୍କ ପାଇଁ ଖାଦ୍ୟ ମନ୍ଦିରରେ କଳାକାରମାନେ ସବୁ ଆସିଛନ୍ତି। ମୁଁ ଆଜି ଗୋଟେ ଠାକୁରଙ୍କୁ ଭଜନ ଗାଇବାକୁ ଚାହୁଁଛି ତାଙ୍କ ଚ୍ୟାନେଲରେ। ସ୍ୱାଗତ ଆପଣଙ୍କୁ ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। କିଏ ମୋର ଯାଏ କାଶି, କିଏ ମୋର ଯାଏ ମଥୁରା, କିଏ ମୋର ଯାଏ କାଶି, ନୀଳା ଚଳେ ବସି କଳା ଶ୍ରୀମୁଖକୁ, ନୀଳା ଚଳେ ବସି କଳା ଶ୍ରୀମୁଖକୁ, ଦେଖୁଥିବି ଦିବା ନିଶି, କିଏ ମୋର ଯାଏ କାଶୀ, କିଏ ମୋର ଯାଏ ମଥୁରା, କିଏ ମୋର ଯାଏ କାଶୀ କିମ୍ବା ବୃନ୍ଦାବନ ଯିବି, କିମ୍ବା ବୃନ୍ଦାବନ ଯିବି, କିମ୍ବା ବୃନ୍ଦାବନ ଯିବି, କିମ୍ବା ବୃନ୍ଦାବନ ଯିବି, ନୀଳା ଚଳ ଛାଡ଼ି ତୋ ବୃନ୍ଦାବନ।
से सुंदर भजन पाई आपण मानू को धन्यवाद धन्यवाद धन्यवाद।